কলঙ্কিনী ধর্ষিতা। কিন্তু রাধা মতে বাহ এ সমাজ কোন হয় কোন ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର ଜଣେ 100 ଭିତରେ ପିଲା ପାଠ ପଢନ୍ତି। ପାଇଟା ବେକାର ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଛି। ମାନୁଛି ରାଧା ଗରିବ ତାଙ୍କ ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡାମ ପ୍ରେମିକାର ମଧୁବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର 7 ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ ଏ ଦୁନିଆ ହୁଏତ ବଦଳି ଯାଇପାରେ କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ। ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା। ତମେ ବୋଧେ ଗ୍ରହଣ କରିନିଅ ଭଲରେ ରହିବ। এই দুনিয়ার ସବୁ ଖୁସି ମୁଁ ତମ ପାଦ ତଳେ ଅଚାଇଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ। ତମେ ନିଶ୍ଚୟ କହିବ ରାଧା ନୁହଁ ମୁଁ ତମ ପାଇଁ ଯୋଗ୍ୟ। ଥରେ ମତେ ସୁଯୋଗ ଦିଅ ରାମ ପ୍ଲିଜ।